କ୍ଷୀର ସରରୁ ଲହୁଣୀ ବାହାରିଲା ଭଳିଆ ଏଠି ଦେଖନ୍ତୁ ନଡ଼ିଆ କ୍ଷୀରରୁ କେମିତି ବାହାରି ପଡ଼ୁଛି ତାର କ୍ରିମ୍ ଗୁଡ଼ା। ଯେହେତୁ ପାଣି ଅଲଗା ହେଇଯାଉଛି, କ୍ରିମ୍ ଅଲଗା ହେଇଯାଉଛି, ମାତ୍ର 10ରୁ 15 ମିନିଟ୍ ଭିତରେ ଆମର ଘରେ ରନ୍ଧା ନଡ଼ିଆ ତେଲ ରେଡ଼ି ହେଇଯିବ। 5ଟା ଶୁଖା ନଡ଼ିଆ ନେଇଛି, ଛୋଟ ଛୋଟ ହେଇଛି, ଛୋଟ ଛୋଟ ପିସ୍ କରିକି କାଟିଦେଲି। ଗ୍ରାଇଣ୍ଡିଙ୍ଗ ଜାରରେ ପାଣି ଦେଇକି ଏକଦମ ଚିକଣ କରିକି ବାଟିଦେଲି। ତାପରେ ଚଲାରେ ନେଇକି ତାକୁ ଛାଣିଦେଲି। ଏଇ ପ୍ରୋସେସଟା 2 ଥର କରିଛି, ମାନେ ଥରେ କ୍ଷୀର ବାହାର କଲି, ପୁଣି ନେଇକି ଆଉ ଥରେ ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କଲି, ତାପରେ ଆଉ ଥରେ ବାହାର କଲି। ତାପରେ ତାକୁ ଓଭରନାଇଟ୍ ଫ୍ରିଜରେ ପୁରା ରଖିଦେଇଛି। ସକାଳକୁ ଦେଖିଲା ବେଳକୁ କ୍ରିମ୍ଟା ପୁରା ଗୋଟେ ଲେୟାର ହେଇକି ଉପରେ ରହିଯାଇଥିବ, ତଳେ ରହିଯାଇଥିବ ପାଣି। ପାଣି ଗୁଡ଼ା ଫୋପାଡ଼ି ଦେବେ। କ୍ରିମ୍ ଗୁଡ଼ା ନେଇକି ଆମେ ଯେମିତି ଦେଶୀ ଘିଅ ବାହାର କରେ ସେମିତି ବାହାର କରିବା। ଫଟାଫଟ ବନିଯିବ, କାରଣ ପାଣି ନାହିଁ। 10-15 ମିନିଟ୍ ଭିତରେ ତଳଟା ମୋଟା ଥିବା ଗୋଟେ ବଡ଼ ଜାଗା ନେବେ, ଆଉ ସେଥିରେ ସ୍ପୁନ୍ଟା ଏମିତି ପକେଇଥିବେ, ଯାହାଫଳରେ ସେ ଉତୁରି ଯିବନି। ଆପଣଙ୍କୁ ସବୁବେଳେ ଜଗିକି ରହିବାକୁ ପଡ଼ିବନି। ଛାଣି ନେଲି। ଆଉ ତାର କୋରୁଅ ଗୁଡ଼ା ଆପଣମାନେ କ'ଣ କରନ୍ତି? ଆମେ ତ ଏମିତି ଖାଉ, ନହେଲେ ତାର ବର୍ଫି ବନଉ। ଏତେ ସୁନ୍ଦର ବାସ୍ନା ହେଇକି ଘର ମହକି ଯାଉଥିଲା। ରିଧି ଆସିକି କହିଲା, ମାମା ମୋ ମୁଣ୍ଡରେ ଟିକେ ନଡ଼ିଆ ତେଲ ଲଗେଇ ଦିଅ।